ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଏନ୍ଏଚ୍ଏ ର ଭେଣ୍ଡରକୁ ତାଲିକା ଦିଆଯାଇଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ମାତ୍ର ସମସ୍ତ କୋଟିଏ ହିତାଧିକାରୀଙ୍କୁ ଗୋଟିଏ ପ୍ରକାରର କାର୍ଡ ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ପୂର୍ବରୁ ଗୋଟିଏ ପରିବାରର ହିତାଧିକାରୀଙ୍କୁ 2ଟି କାର୍ଡ ଦିଆଯାଉଥିଲା। ମାତ୍ର ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟକୁ ଗୋଟିଏ ଗୋଟିଏ ଲେଖାଏଁ କାର୍ଡ ଦିଆଯିବ, ଯାହାଫଳରେ ପରିବାରର ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଏହି ସୁବିଧା ପାଇପାରିବ। ଦେଶବ୍ୟାପୀ 30,000 ଡାକ୍ତରଖାନାରେ ଏହି କାର୍ଡ ଜରିଆରେ ରୋଗୀ ଚିକିତ୍ସା କରିପାରିବେ।